ଦେଖନ୍ତୁ 38 ଡେଜ୍ ହେଲାଣି ତ କିଛି ତ ବାଟ ଫିଟୁନି, ଫିର୍ ବି ଗୋଟେ ଆଶାରେ ବସିଛି। ଆପଣ ଦେଖୁଥିବେ କି ଯେହେତୁ ନିଜେ ନିଜେ ରୋଷେଇ କରିକି ଏଠି ମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛୁ, ଆଜି ନିଜେ ରୋଷେଇ କଲି, ନେକ୍ସଟ ଦେଖନ୍ତୁ କାଲି ବି କ'ଣ ଆଇଟମ୍। ଆଜି ଯେଉଁ ତେଲୁଗୁ ଆଇଟମ୍ଟା ଗୋଟେ ଗୋଙ୍ଗରା ଡାଲ ଗୋଟେ ଆଉ ରାଇସ୍ ଆଉ ଆଳୁ ଭଜା କରିଛି, ବାସ୍ ସେତିକି ହିଁ କରିଛି। ବିକଜ ଆଉ ତ ଆମେ ଏଠି କିଛି ଅଲଗା ରୋଷେଇ କିଛି କରିପାରୁନୁ କି ପଇସାପତ୍ର ତ ସେ ଟାଇପ୍ର ନାହିଁ ଯେଉଁଟାକି ଇନଭେଷ୍ଟ କରିକି ଏସବୁ ଖାଇବା ପାଇଁ। ଯେହେତୁ ଆପଣ ଦେଖୁଥିବେ ଦୋକାନ ଫୋକାନ ତ ବନ୍ଦ ଅଛି, ଆଉ ଯାହା ଯାହା ହେଉଛି ଯାହା ଅଛି ଯାହା ପ୍ରମିଳା ମାଆ ଯାହା ଦେଇଛନ୍ତି ଯାହା ଅଛି ତାହା ଦେଖିକି ରୋଷେଇ କରୁଛି। ଆଉ ଦେଖନ୍ତୁ ଆପଣଙ୍କୁ କହିବାକୁ ଚାହୁଁଥିଲି, କାଲି ଆମର ମୋର ଶାଶୁର ବର୍ଥଡ଼େ ଥିଲା, ଆଉ ସେ ବର୍ଥଡ଼େରେ ସେ ବହୁତ ଖୁସିରେ କେକ୍ କାଟୁଛନ୍ତି, କେକ୍ କାଟିକି ଆମ ଶ୍ୱଶୁରକୁ ଖୁଆଉଛନ୍ତି, ଆଉ ତାଙ୍କର କିଏ ରିଲେଟିଭ୍ସ କି ମୁଁ ତ ଜାଣିନି ତାଙ୍କେ କିଏ, ଆଉ ଗୋଟେ ଝିଅ ଉପରେ ଆଖି ପକାଇଛନ୍ତି ତାଙ୍କ ଘରକୁ ଯାଇକି, ଶୁଣିବାକୁ ମୁଁ ପାଉଥିଲି ଆଉ ଗୋଟେ ଝିଅଟା ସହିତ ଆଖି ପକାଇଛନ୍ତି ଆଉ ତାକୁ ପୁଣି ଏନଗେଜମେଣ୍ଟ କରୁଛନ୍ତି। ଏସବୁ କେଉଁଠି ମାନେ କ'ଣ କଥା କୁଆଡ଼ରୁ ଆସୁଛି, କ'ଣ କେମିତି ଜାଣିଲେ, କ'ଣ କହିବେ ଆପଣ କେମିତି ଜାଣିଲେ ତାଙ୍କର ହିଁ କିଛି ରିଲେଟିଭ୍ସ ଅଛନ୍ତି ଯେଉଁଟାକି କିଛି ତ କଲେ କିଛି ତ ଫ୍ଲାସ୍ ହେବ ହିଁ ହେବ, ତ ନିଶ୍ଚିତ କ'ଣ ତ କ'ଣ ଘଟେଇଛନ୍ତି କାହିଁକିନା ବାହାରୁ ଗଲେ ଯାଇକି ବାହାରେ ରହିଛନ୍ତି ଯାହା ଘରେ ବି ରହିଛନ୍ତି, ତାଙ୍କର ନାଁ ହେଉଛି ଲେଟ୍ କୃଷ୍ଣ କ'ଣ ସମଥିଂ, ମୋତେ ଠିକ୍ସେ ମନେ ପଡ଼ୁନି, ବଟ୍ ତାଙ୍କ ଘରେ ଅଛନ୍ତି ଆଉ ତାଙ୍କ ଘରେ କେକ୍ କାଟିଛନ୍ତି, କେକ୍ ଖୁଆଉଛନ୍ତି, ଏସବୁ ଏନ୍ଜୟ କରୁଛନ୍ତି। ଆଉ ଯେହେତୁ ତ ଦେଖୁଛନ୍ତି ତାଙ୍କୁ ଟିକେ ଲାଜ ଶର୍ମ ନାହିଁ, କଥା କହିଲେ ତ ଦେଖୁ ମାନେ କହୁଛନ୍ତି ଘର ଆଗରେ ବସି ପଡ଼ିଛି ଆମକୁ ଏମିତି ହେଇଯାଇଛି ସେମିତି ହେଇଯାଉଛି, ସେଥିପାଇଁ ତାଙ୍କ ସବୁ ବାହାରକୁ ଯାଇଛନ୍ତି ଏନ୍ଜୟ କରୁଛନ୍ତି, କେକ୍ କଟାକଟି କରିପାରିବେନି ହେଲେ କି ତାଙ୍କ ଘରେ ଯାଇକି କେକ୍ କାଟିଛନ୍ତି। ଆଉ ଶୁଣିବାକୁ ପାଇଲେ କି ଆଉ ସେଇ ଝିଅଟାକୁ ବି ଏନଗେଜମେଣ୍ଟ କରିଦେଇଛନ୍ତି, କ'ଣ ମାନେ ପଇସା ଅଛି ହେଲେ ସମସ୍ତଙ୍କ ଝିଅ ସହିତ ତାଙ୍କେ ଖେଳୁଛନ୍ତି, ଆଉ ଯେଉଁ ବି ଝିଅ ଯେଉଁ ବି ବାପା ଅଛି ତା ଝିଅକୁ ଦେଉଛି ସିଏ ଗୋଟେ ବଡ଼ ମୂର୍ଖଟା ହେଇଥିବ ବୋଧେ, ମୋତେ ଯାହା ଫିଲ୍ ହେଉଛି, କାହିଁକିନା ନିଜର ଝିଅର ଲାଇଫ୍ ବର୍ବାଦ ହେବ ସେ ଜିନିଷଟା ତାଙ୍କେ ସବୁ ଜାଣିକି ପଇସାକୁ ଦେଖିକି ହିଁ ଏସବୁ କରୁଛନ୍ତି।